ମଣିଷ ଜୀବନର ସବୁଠାରୁ ଶ୍ରେଷ୍ଠ ଜିନିଷ ହେଉଛି ଶାନ୍ତି, ମାନସିକ ଶାନ୍ତି। ସମସ୍ତ ଜିନିଷ ଥିବା ସତ୍ତ୍ୱେ ଯଦି ଗୋଟେ ମଣିଷ ଜୀବନରେ ଶାନ୍ତି ନାହିଁ, ତା ଜୀବନ ତୁଚ୍ଛ, ତା ଜୀବନ ବହୁତ ଦୁଃଖଦ ଆଉ କଷ୍ଟରେ କଟେ। ଯେଉଁ ବ୍ୟକ୍ତି ପାଖରେ ପଇସା ନାହିଁ, ଅର୍ଥ ନାହିଁ, ପଦାର୍ଥ ନାହିଁ, ସେ ତା ପଛରେ ଧାଉଁଛି, ସେ ପଦାର୍ଥରେ ଅର୍ଥରେ ଶାନ୍ତି ଖୋଜୁଛି, ଖୁସି ଖୋଜୁଛି। ଆଉ ଯାହା ପାଖରେ ଅର୍ଥ ଅଛି, ପ୍ରଚୁର ଅର୍ଥ ଅଛି, ସେ ଅର୍ଥକୁ ଜାଣି ମାନସିକ ଶାନ୍ତି ପଛରେ ଧାଉଁଛି, ମୋତେ କେମିତି ଆନନ୍ଦ ମିଳିବ, ଶାନ୍ତି ମିଳିବ। ଆଜି ପର୍ଯ୍ୟନ୍ତ ଆପଣ ଯଦି ଅନୁଧ୍ୟାନ କରି ଦେଖନ୍ତି, ଆମେ ଜୀବନରେ ଯାହା ବି କରିଛନ୍ତି, ଏବେ ଯାହା କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ କ୍ଷଣ ଯାହା ବି କରୁଛନ୍ତି, ତା'ର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟଟି ହେଉଛି କ'ଣ ନା, ଆମେ ଖୁସି ପ୍ରାପ୍ତ କରିବା, ଆନନ୍ଦ ପ୍ରାପ୍ତ କରିବା, ମାନସିକ ଶାନ୍ତି ପ୍ରାପ୍ତ କରିବା। ମଣିଷ କାହିଁକି ଅର୍ଥ ଚାହେଁ? ଅର୍ଥ ଦ୍ୱାରା ତା ସୁନ୍ଦର ଜୀବନ କାଟିପାରିବ। ସୁନ୍ଦର ଜୀବନ କାଟିଲେ କ'ଣ ହେବ ନା, ଖୁସି ମିଳିବ, ଆନନ୍ଦ ମିଳିବ, ଶାନ୍ତି ମିଳିବ। ଏହାର ଅର୍ଥ ହେଉଛି କ'ଣ, ମଣିଷର ସର୍ବଶ୍ରେଷ୍ଠ ଆବଶ୍ୟକତା ହେଉଛି ଖୁସି, ଆନନ୍ଦ ଆଉ ଶାନ୍ତି। ଯଦି ଆପଣ ଜୀବନରେ ଆନନ୍ଦ ଖୋଜୁଛନ୍ତି, ପ୍ରକୃତ ଶାନ୍ତି ଖୋଜୁଛନ୍ତି, ତେବେ ଆପଣଙ୍କୁ ଜୀବନ ଅମୂଲ୍ୟ ଶିକ୍ଷା ଜାଣିବାକୁ ପଡ଼ିବ। ଏ ଦୁନିଆର ବିଚିତ୍ର ନିୟମ ହେଉଛି, ଶାନ୍ତି ସବୁବେଳେ ଚିରସ୍ଥାୟୀ ନୁହଁ, ସେ ହେଉଛି କ୍ଷଣସ୍ଥାୟୀ। ଅର୍ଥ ହେଉ, ପଦାର୍ଥ ହେଉ, ସୁଖ ହେଉ, ଶାନ୍ତି ହେଉ, ପରିବାର ହେଉ, ସମ୍ପର୍କ ହେଉ, ଏ ସବୁବେଳେ ଶାନ୍ତି ଦିଏନି। କିନ୍ତୁ ଗୋଟେ ମାତ୍ର ଉପାୟ ଅଛି, ଯେଉଁ ଉପାୟଟାକୁ ଜାଣିବା ଦ୍ୱାରା ମଣିଷ ଚିରନ୍ତନ ଶାନ୍ତି ପ୍ରାପ୍ତ କରିପାରିବ। ଯେତେବେଳେ ନାହିଁ ସେତେବେଳେ ସେ ଜିନିଷକୁ ସେ ସ୍ପର୍ଶ କରିବା ମାତ୍ରେ ଚରମ ଆନନ୍ଦ, ଖୁସି, ଶାନ୍ତି ପ୍ରାପ୍ତ କରିବ। କ'ଣ ସେ ଉପାୟଟି, କ'ଣ ସେ ରାସ୍ତା, ଏ ଜିନିଷ ଜାଣିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ବହୁତ ଆବଶ୍ୟକ। କାରଣ ମଣିଷ ଜୀବନରେ କେତେବେଳେ କ'ଣ ଘଟିବ କେହି ଜାଣେନି। ମଣିଷକୁ ଲାଗେ ଆମେ ବହୁତ ଜିନିଷ ପ୍ରାପ୍ତ କରିସାରିଲା ପରେ, ଅର୍ଥ, ମାନ, ସମ୍ମାନ ମିଳିସାରିଲା ପରେ ଶାନ୍ତି ପ୍ରାପ୍ତ ହୁଏ, କିନ୍ତୁ ଏ ସବୁବେଳେ ଠିକ୍ ନୁହେଁ। ଆଜି ଯେଉଁ ସୁନ୍ଦର କାହାଣୀଟିକୁ ମୁଁ କହିବି, ଆଦୌ ଆପଣମାନେ ଜାଣିବେ, ମାନସିକ ଶାନ୍ତି ସହିତ ପଦାର୍ଥର ବିଶେଷ ଆବଶ୍ୟକତା ନାହିଁ। ପଦାର୍ଥ ଆବଶ୍ୟକ, ଅର୍ଥ ଆବଶ୍ୟକ, ଜୀବନରେ ଏ ସମସ୍ତ ଜିନିଷ ଆବଶ୍ୟକ, କିନ୍ତୁ ସମସ୍ତଠାରୁ ବହୁତ ଉଚ୍ଚର ହେଉଛି ମାନସିକ ଶାନ୍ତି, ଖୁସି, ଆନନ୍ଦ। ଖୁସି, ଆନନ୍ଦ, ମାନସିକ ଶାନ୍ତିରେ ରହୁଥିବା ବ୍ୟକ୍ତି ଏ ସମସ୍ତ ଜିନିଷକୁ ଆପେ ଆପେ ଆକର୍ଷିତ କରେ। ଆଉ ଏ ସମସ୍ତ ଜିନିଷ ଆମେ କେମିତି ପ୍ରାପ୍ତ କରିବା, ମାନସିକ ଶାନ୍ତି ଖୁସିରେ ଆମେ କେମିତି ରହିବା, ଏ ସମସ୍ତ ଜିନିଷକୁ ଆମେ ଜାଣିବା ବହୁତ ଜରୁରୀ। ଆଉ ମୁଁ ସୁଦର୍ଶନ ମିଶ୍ର ସଦାସର୍ବଦା ଚେଷ୍ଟିତ ଆପଣଙ୍କ ଜୀବନରେ ଆନନ୍ଦ ଆସୁ, ଖୁସି ଆସୁ, ଶାନ୍ତି ଆସୁ, ମାନସିକ ଶାନ୍ତି ଆସୁ, ଜୀବନରେ ଆପଣଙ୍କ ପୂର୍ଣ୍ଣ ସଫଳତା ପ୍ରାପ୍ତ କରନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଅମୂଲ୍ୟ ଜ୍ଞାନ ସହଜ ସରଳ ଆକାରରେ ପହଞ୍ଚାଉଛି। ଆଜି ମଧ୍ୟ ଗୋଟେ ସୁନ୍ଦର କାହାଣୀ ଆପଣଙ୍କ ପାଖରେ ପହଞ୍ଚାଉଛି, ଉପସ୍ଥାପନା କରୁଛି, ତାକୁ ଶୁଣନ୍ତୁ। ଆକୁ ଶୁଣିସାରିଲା ପରେ ଆପଣଙ୍କ ଜୀବନରେ ସଦାସର୍ବଦା ଖୁସି ରହିବ, ଆନନ୍ଦ ରହିବ, ଆପଣ ମାନସିକ ଶାନ୍ତି ପ୍ରାପ୍ତ କରିବେ। ମାନସିକ ଶାନ୍ତି ହେଉଛି ସର୍ବଶ୍ରେଷ୍ଠ ଆବଶ୍ୟକତା। ସବୁ ଥାଏ ଯଦି ଶାନ୍ତି ନାହିଁ, ସେ ଜୀବନ ବହୁତ କଷ୍ଟଦାୟକ, ସେ ଜୀବନ ବହୁତ ଯନ୍ତ୍ରଣାଦାୟକ। କୌଣସି ଗୋଟେ ବିରାଟ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କ ପରେ ପ୍ରଚୁର ଅର୍ଥ ଥିଲା, ବଡ଼ ସାମ୍ରାଜ୍ୟ ଥିଲା, ସୈନ୍ୟବାହିନୀ ଥିଲା, ସ୍ତ୍ରୀ ପୁତ୍ର ସମସ୍ତେ ଥିଲେ। ସମସ୍ତ ଅର୍ଥ, ସାମ୍ରାଜ୍ୟ, ସ୍ତ୍ରୀ ପୁତ୍ର ପ୍ରଜା ଥିବା ପରେ ବି ରାଜାଙ୍କ ପାଖରେ ଗୋଟିଏ ଜିନିଷର ଅଭାବ ଥିଲା, ତା ଥିଲା ମାନସିକ ଶାନ୍ତି। ସେ ସବୁବେଳେ ଅଶାନ୍ତରେ ରହୁଥିଲେ। ଯେତେବେଳେ ମଣିଷ ପାଖରେ ପ୍ରଚୁର ଅର୍ଥ ଆସିଯାଏ, ଆବଶ୍ୟକଠାରୁ ଅଧିକା ସୁଖ ମିଳିଯାଏ, ସେ ସମୟ ସମସ୍ତ ଜିନିଷରେ କିଛି ଦିନ ପରେ ଅତିଷ୍ଠ ହୋଇଯାଏ। ସେତେବେଳେ ସେ କ'ଣ ଖୋଜେ ନା, ପ୍ରକୃତ ଶାନ୍ତି କ'ଣ। କାରଣ ଅର୍ଥ ହେଉ, ପଦାର୍ଥ ହେଉ, ସମ୍ପର୍କ ହେଉ, ଇଏ ଚିରସ୍ଥାୟୀ ନୁହଁ, ଆଉ ଚିରସ୍ଥାୟୀ ଖୁସି ଦେଇପାରେନି। କିଛି କ୍ଷଣ ପାଇଁ ଶାନ୍ତି ଦିଏ, ଆନନ୍ଦ ଦିଏ। ଅର୍ଥ ଜୀବନରେ ଜରୁରୀ, ସମ୍ପର୍କ ଜରୁରୀ, ପଦାର୍ଥ ଜରୁରୀ, କିନ୍ତୁ ଇଏ ସଦାସର୍ବଦା ଖୁସି ଦେବ, ଆର କୌଣସି ପ୍ରକାର ନିର୍ଦ୍ଦିଷ୍ଟତା ନାହିଁ। ସଦାସର୍ବଦା ଖୁସି ଜାଣିବାକୁ ହେଲେ ଆମକୁ ଅନ୍ୟ କିଛି ଜିନିଷ ଜାଣିବାକୁ ପଡ଼ିବ। ରାଜା ଜଣକ ସବୁବେଳେ ଦୁଃଖିତ ଥିଲେ, ଚିନ୍ତିତ ଥିଲେ, ଯେ ମୋ ପାଖରେ ସବୁ ଜିନିଷ ଅଛି, ମୋତେ କିନ୍ତୁ ଅପୂର୍ଣ୍ଣ ଲାଗୁଛି, ମନରେ ଖୁସି ଆସୁନି, ଶାନ୍ତି ଆସୁନି। ମନ୍ତ୍ରୀମାନଙ୍କୁ ଡାକିଲେ, ପଚାରିଲେ, ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ରାସ୍ତା ଦେଲେ, ଉପାୟ କହିଲେ, ରାଜା ସେ ସମସ୍ତ ଜିନିଷ କଲେ, କିନ୍ତୁ ବିଶେଷ କିଛି ଫଳ ମିଳିଲା ନାହିଁ। ଦିନେ ସଭାରେ ମନ ଦୁଃଖ କରି ବସିଛନ୍ତି, ଜଣେ ସନ୍ନ୍ୟାସୀ ଆସି ପହଞ୍ଚିଲେ। ସନ୍ନ୍ୟାସୀ ଜଣକ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ କହିଲେ, ହେ ସନ୍ନ୍ୟାସୀ, ମୋ ପାଖରେ ସବୁ ଜିନିଷ ଅଛି, ମାନସିକ ଶାନ୍ତି ନାହିଁ, କେମିତି ପ୍ରାପ୍ତ କରିବେ,
ଜୀବନ ଭାରି କଷ୍ଟରେ କଟୁଛି। ସେତେବେଳେ ସନ୍ନ୍ୟାସୀ ଜଣକ କହିଲେ, ମୁଁ ତ ଆର ଉପାୟ କହିପାରିବି ନାହିଁ, କିନ୍ତୁ ଜଣଙ୍କ ପାଖରେ ଆର ଉପାୟ ଅଛି। ପାଖ ପାହାଡ଼ର ଜଣେ ସନ୍ନ୍ୟାସୀ ରହୁଛନ୍ତି, ଆପଣ ତାଙ୍କୁ ଯଦି ଯାଇ ଦେଖା କରିବେ ସିଏ ଆପଣଙ୍କ ସମସ୍ୟାର ସମାଧାନ କରିଦେବେ। ତାଙ୍କ ନାଁ ହେଉଛି ବୋଧିଧର୍ମ। ରଜା ଜଣକ ତୁରନ୍ତ ବାହାରି ପଡ଼ିଲେ ବୋଧିଧର୍ମକୁ ଦେଖା କରିବା ପାଇଁ। ରାତ୍ରିରେ ଯାତ୍ରା ଆରମ୍ଭ କଲେ, ସକାଳୁ ସକାଳୁ ପାହାଡ଼ ପାଖରେ ଯାଇ ପହଞ୍ଚିଲେ। ଯେତେବେଳେ ଯାଇ ପହଞ୍ଚିଲେ ଦେଖିଲେ ବୋଧିଧର୍ମ ସେତେବେଳେ ଧ୍ୟାନରେ ବସିଛନ୍ତି। ସକାଳୁ ତାଙ୍କର ସ୍ନାନ କାର୍ଯ୍ୟ ନିତ୍ୟକର୍ମ ସାରି ଧ୍ୟାନରେ ବସିଛନ୍ତି। ରଜା ଜଣକ ତାଙ୍କ ପାଖରେ ଯାଇ ନମସ୍କାର କରିକଲେ, ହେ ସନ୍ନ୍ୟାସୀ, ମୁଁ ବହୁତ ଦୂର ସ୍ଥାନରୁ ଆସିଛି, ମୁଁ ଏ ଅଞ୍ଚଳର ରଜା, ମୋ ପାଖରେ ଅଗଣିତ ଅର୍ଥ ଅଛି, ପ୍ରଜା ଅଛି, ସୈନ୍ୟ ସାମନ୍ତ ଅଛନ୍ତି, ସ୍ତ୍ରୀ ପୁତ୍ର ସବୁ ଜିନିଷ ଅଛି, କିନ୍ତୁ ଗୋଟିଏ ଜିନିଷର ଅଭାବ ଅଛି, ତାହା ହେଉଛି ମାନସିକ ଅଶାନ୍ତି। ମୁଁ ସବୁବେଳେ ମାନସିକ ଅଶାନ୍ତିରେ ରହୁଛି, ମୋ ପାଖରେ ମାନସିକ ଶାନ୍ତିର ଅଭାବ ରହିଛି, ଆଉ ସେ ମାନସିକ ଶାନ୍ତି ମୁଁ ଯେତେ ପ୍ରାପ୍ତ ନ କରୁଛି, ଏ ସମସ୍ତ ଜିନିଷ ମୋତେ ତୁଚ୍ଛ ଲାଗୁଛି। ଏ ହେଉଛି ସତ୍ୟ, ମଣିଷ ପାଖରେ ଯଦି ମାନସିକ ଶାନ୍ତି ନ ରହିବ, ତା ପାଖରେ ଯେତେ ଅର୍ଥ ରହୁ, ସେ ସମସ୍ତ ଜିନିଷ ତାକୁ ଦିନେ ତୁଚ୍ଛ ଲାଗିବ, ଯେମିତି ରଜାଙ୍କୁ ଲାଗୁଥିଲା। ରଜା ଏ ସମସ୍ତ ଜିନିଷ କଥା ଯେତେବେଳେ କହିଲେ, ବୋଧିଧର୍ମା ଚୁପଚାପ ଶୁଣୁଥାନ୍ତି, ଧ୍ୟାନରେ ଥାନ୍ତି, କିଛି ଉତ୍ତର ଦେଲେ ନାହିଁ। ରଜା ଜଣ ପୁଣି ଥରେ କହିଲେ, ହେ ସନ୍ନ୍ୟାସୀ, ମୋର ଏ ସମସ୍ୟା ଅଛି, ଆପଣଙ୍କୁ ସମାଧାନ କରିପାରିବେ କି? ବୋଧିଧର୍ମା ଧ୍ୟାନରେ ଥାନ୍ତି, ଧ୍ୟାନ ଭଙ୍ଗ କରିପାରିବେ ନାହିଁ, ତଥାପି ଶୁଣିଲେ ନାହିଁ। ଏଥର ରଜା ଜଣ ବିରକ୍ତ ହୋଇ କହିଲେ, ମୁଁ ଏ ଅଞ୍ଚଳର ରଜା, ମୁଁ ଏତେଥର କହିଲା ପରେ ଆପଣଙ୍କ ଶୁଭୁନି ଯେ ମୁଁ ମାନସିକ ଅଶାନ୍ତିରେ ଅଛି, ଆପଣ ପାଖରେ ଆର ସମାଧାନ ଉପାୟ ଅଛି କି? ଯଦି ଅଛି କୁହନ୍ତୁ, ଅନ୍ୟଥା ମୁଁ ଏଠୁ ଫେରିଯିବି। ବୋଧିଧର୍ମା ସେଥିରେ ଆଖି ଖୋଲିଲେ, କହିଲେ, ରାଜନ, ତୁମର ଇଏ ଯେଉଁ ସମସ୍ୟା ଅଛି ମୁଁ ଆକୁ ସମାଧାନ କରିଦେବି, କିନ୍ତୁ ଏବେ ମୋ ପାଖରେ ସମୟ ନାହିଁ, ତୁମେ କାଲି ଆସ, କାଲି ସକାଳୁ ମୋ ପତେ ଦେଖା କରିବା ପାଇଁ ଆସ। ରଜାଙ୍କ ଖୁସି ହୋଇଗଲେ, କିନ୍ତୁ ଯେତେବେଳେ ଫେରୁଥିଲେ ସେତେବେଳେ ବୋଧିଧର୍ମା ପୁଣି ତାଙ୍କୁ ଡାକିଲେ, କହିଲେ, ରାଜନ, ଗୋଟେ ଜିନିଷ କାଲି ନିଶ୍ଚିତ କରିବ, ସେ ଜିନିଷଟି ହେଉଛି ଯେତେବେଳେ ରାଜପ୍ରସାଦରୁ ମୋତେ ଦେଖା କରିବା ପାଇଁ ଆସିବ, ନିଜର ଅଶାନ୍ତ ମନକୁ ନେଇକି ଆସିବ, ତାକୁ ଛାଡ଼ିଦେଇ ଆସିବନି। ଭୁଲରେ ଯଦି ତର୍ତ୍ତରାଇ ବାହାରୁଥିବ, କେବେ ବି ଭୁଲରେ ନିଜର ଅଶାନ୍ତ ମନକୁ ରାଜପ୍ରସାଦରେ ଛାଡ଼ି ଆସିବନି, ତାକୁ ହାତ ମୁଠାରେ ନେଇକି ଆସିବ, ସାଙ୍ଗରେ ନେଇକି ଆସିବ, କାରଣ ତୁମର ଯେଉଁ ସମସ୍ୟା ସମାଧାନ କରିବାର ଅଛି, ମୁଁ କାଲି ପୂର୍ଣ୍ଣ ସମୟ ଦେଇ, ଦିନସାରା ସମୟ ଦେଇ ତାକୁ ସମାଧାନ କରିବି। ରଜା ଜଣକ କହିଲେ, ଠିକ୍ ଅଛି, ତହିଁ ପରଦିନ ସକାଳୁ ଯାଇ ପହଞ୍ଚିଲେ। ସେତେବେଳେ ବୋଧିଧର୍ମା କହିଲେ, ରାଜନ, ତୁମେ ତୁମର ଅଶାନ୍ତ ମନକୁ ନେଇ ଆସିଛ? ରାଜା ଜଣ ସେତେବେଳେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆଜ୍ଞା, ମୁଁ ତ ଆସିଛି, ଆଉ ମୋର ଅଶାନ୍ତ ମନ ମଧ୍ୟ ମୋ ମନରେ ମୋ ସାଥିରେ ଆସିଛି, ମୁଁ ମଧ୍ୟ ଏବେ ବି ବିଚଳିତ ଅଛି, ମୋ ମନରେ ଏବେ ବି ବିଭିନ୍ନ ପ୍ରକାର ନକାରାତ୍ମକ ବିଚାରଧାରା ଆସୁଛି। ବୋଧିଧର୍ମା ସେତେବେଳେ କହିଲେ, ଠିକ୍ ଅଛି, ତୁମେ ବସ, ତୁମ ଅଶାନ୍ତ ମନକୁ, ଅତୃପ୍ତ ମନକୁ ମୋତେ ଦିଅ, ମୁଁ ତାକୁ ଶାନ୍ତ କରିଦେବି, କିଛି କ୍ଷଣରେ ଶାନ୍ତ କରିଦେବି। ରଜାଣକ ସେଥିରେ କହିଲେ, ଇଏ ଜଣେ ଏତେ ଉଚ୍ଚତମ ସନ୍ନ୍ୟାସୀ, ଇଏ କ'ଣ ପାଗଳ ନା କ'ଣ? ମୁଁ କେମିତି ମୋ ମନ ଦେବି? ମନ କ'ଣ କରୁଛି? ଗୋଟେ ଗୋଟେ ପଦାର୍ଥ ମୁଁ ତାକୁ ହାତରେ ତାଙ୍କୁ ଦେବି, ଅଶାନ୍ତ ମନ? ସେଥିରେ ରାଜନ କହିଲେ, ଏ ବୋଧିଧର୍ମା, ଆପଣ ଜଣେ ଉଚ୍ଚତମ ସନ୍ନ୍ୟାସୀ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଆପଣଙ୍କୁ କେମିତି ମୋ ମନ ଦେବି? ସେ କ'ଣ କରୁଛି? ଗୋଟେ ପଦାର୍ଥ ମୁଁ ଆପଣଙ୍କ ହାତରେ ଦେଇଦେବି? ବୋଧିଧର୍ମା ସେତେବେଳେ କହିଲେ, ତାହେଲେ କେଉଁଠି ଅଛି ଆପଣଙ୍କର ଅଶାନ୍ତ ମନ? କେଉଁଠି ଅଛି? ସେ କହିଲେ, ମୋ ମନ ଭିତରେ ଅଛି, ମୋ ଭିତରେ ଅଛି। ସେତେବେଳେ ବୋଧିଧର୍ମା କହିଲେ, ଠିକ୍ ଅଛି, ତାକୁ ଖୋଜ, ମୁଁ ଏଠି ଧ୍ୟାନରେ ବସିଛି, ତାକୁ ତୁମେ କିଛି ସମୟ ଖୋଜ, ଖୋଜି ସାରିଲା ପରେ ମୋତେ ଦେବ, ମୁଁ ତାକୁ ଶାନ୍ତ କରିଦେବି। ଆଖି ବନ୍ଦ କରି ବସ, ଭିତରେ ଖୋଜ। ରାଜନ ଜଣକ କିଛି ସମୟ ଯାଏ ବସିଲେ, ଭିତରେ ଖୋଜିଲେ, ମୋ ଅଶାନ୍ତ ମନ କେଉଁଠି ଅଛି ଯେ ମୋତେ ଏତେ ବର୍ଷ ହେଲା ସମସ୍ତ ପଦାର୍ଥ ଥିଲା ପରେ ବି ରାଜ ସମ୍ପତ୍ତି, ବିରାଟ ସାମ୍ରାଜ୍ୟ, ବିରାଟ ସୈନ୍ୟବାହିନୀ, ସ୍ତ୍ରୀ ପୁତ୍ର, ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ, ଏ ସମସ୍ତ ଜିନିଷ ଥିଲା ପରେ ବି ଏ ମୋତେ କଷ୍ଟ ଦେଉଥିଲା, ଆଉ ଏବେ ବି ଦେଉଛି, ଏ ଅଶାନ୍ତ ମନ କେଉଁଠି ଅଛି ମୁଁ ତ ଖୋଜେ। କିଛି ସମୟ ଖୋଜିଲେ, ଆଖି ବନ୍ଦ କରି, ପାଇଲେନି। ବୋଧିଧର୍ମା ଯେତେବେଳେ କହିଲେ, ରାଜନ ମିଳିଲା? ସେତେବେଳେ ରାଜନ ଜଣକ କହିଲେ, ନାଇଁ ଆଜ୍ଞା, ମିଳିଲାନି। କହିଲେ, ଠିକ୍ ଅଛି, ଆଜି ଫେରିଯାଉ, କାଲି ଆସିବ, କାଲି ଆସିବ, ପୁଣି ସେ ଅଶାନ୍ତ ମନକୁ ନେଇ ଆସିବ। ରାଜା ଜଣକ ଆସି ଶୋଇଲେ, ରାତିରେ ଛଟପଟ ହେଉଥାନ୍ତି, କେଉଁଠି ଅଶାନ୍ତ ମନ ଅଛି, କିନ୍ତୁ ସେ ତ ମୋତେ କଷ୍ଟ ଦେଉଛି, ଆଜି ଦିନସାରା ମୁଁ ଖୋଜି ଖୋଜି ପାଇଲି ନାହିଁ। ତହିଁ ପରଦିନ ଯାଇ ବସିଲେ, ପୁଣି ବୋଧିଧର୍ମା କହିଲେ, ଆଖି ବନ୍ଦ କର, ମୋତେ ଅଶାନ୍ତ ମନକୁ ଖୋଜିକି ଦିଅ। ଏମିତି ଦୁଇ ଦିନ ଚାଲିଗଲା, ତିନି ଦିନ ଚାଲିଗଲା, ଚତୁର୍ଥ ଦିନ ରାଜନ ଜଣକ, ରଜା ଜଣକ କାନ୍ଦ କାନ୍ଦ ଅବସ୍ଥାରେ ଯାଇ ପହଞ୍ଚିଲେ।
କହିଲେ ବୋଧିଧର୍ମା ମୋତେ ଆଦୃ ମୁକ୍ତ କର, ଆପଣ ଜଣେ ବହୁତ ଉଚ୍ଚତମ ସନ୍ନ୍ୟାସୀ, ମୋତେ ଦୁଃଖରୁ ମୁକ୍ତ କର। ବୋଧିଧର୍ମା ସେଥିରେ ରାଜାଙ୍କ ମୁଣ୍ଡରେ ହାତ ଲଗାଇଲେ, କହିଲେ ଆଜି ମୁଁ ତୁମର ସମାପ୍ତ କରିବି ସମସ୍ୟା, ତୁମେ ଚୁପଚାପ ବସି ଘଣ୍ଟା ଘଣ୍ଟା ଧରି ଖୋଜ, ଯେପର୍ଯ୍ୟନ୍ତ ମୁଁ ନ କହିଛି, ଯେପର୍ଯ୍ୟନ୍ତ ମୋର ଧ୍ୟାନ ନ ସରିଛି, ସେପର୍ଯ୍ୟନ୍ତ ତୁମେ ଚୁପଚାପ ବସି ଅଶାନ୍ତ ମନକୁ ଖୋଜ। ବୁଦ୍ଧିଧର୍ମା ଚୁପଚାପ ବସି ଘଣ୍ଟା ଘଣ୍ଟା କାଳ ଧ୍ୟାନ କଲେ। ରାଜନ ମଧ୍ୟ ତାଙ୍କର କଥାକୁ ମାନି, ନିୟମକୁ ମାନି ଘଣ୍ଟା ଘଣ୍ଟା ବସି ତାଙ୍କ ପାଖରେ ବସି ଆଖି ବନ୍ଦ କରି ମନ ଭିତରକୁ ଗଲେ, ଅନ୍ତରାତ୍ମାକୁ ଗଲେ, ଖୋଜିଲେ କେଉଁ ଜାଗାରେ ମୋର ଅଶାନ୍ତ ମନ ଅଛି। ଇତିମଧ୍ୟରେ ଘଣ୍ଟାଏ କଟିଗଲା, ଦୁଇ ଘଣ୍ଟା କଟିଗଲା, ସମ୍ପୂର୍ଣ୍ଣ ଦିନ କଟିଗଲା। ଅଖିଆ ଅପିଆ ରାଜା ଜଣକ ଚୁପଚାପ ଶାନ୍ତ ହିସାବରେ ବସିଥାନ୍ତି। ଯେତେବେଳେ ସନ୍ଧ୍ୟା ହେଲା, ବୁଦ୍ଧିଧର୍ମା ରାଜାଙ୍କୁ ସ୍ପର୍ଶ କଲେ, କହିଲେ ହେ ରାଜନ ଏବେ ଆଖି ଖୋଲ। ରାଜା ଜଣକ ଆଖି ଖୋଲିଲେ, ଆଖିରୁ ଉଜ୍ଜଳତମ ତାରକା ଭରି ଦୁଇଟି ଯାକ ଆଖି ପ୍ରସ୍ଫୁଟିତ ହେଉଥିଲା, ମନ ଶାନ୍ତ ନିର୍ମଳ। ରାଜା ଜଣକ ବୁଦ୍ଧିଧର୍ମାଙ୍କ ପାଦ ସ୍ପର୍ଶ କଲେ, କହିଲେ ହେ ଉଚ୍ଚତମ ସନ୍ନ୍ୟାସୀ, ଆପଣ ଜଣେ ମହାନ ଜ୍ଞାନୀ ପୁରୁଷ। ବୁଦ୍ଧିଧର୍ମା ହାତରେ ହସିଲେ, କହିଲେ କାହିଁକି, କେଉଁଥିପାଇଁ? ରାଜା ଜଣ କହିଲେ, ଆଜି ଦିନସାରା ଅଶାନ୍ତ ମନକୁ ଖୋଜିଲି, ବହୁତ ଚେଷ୍ଟା କଲି, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଗଲି, କେଉଁ ଜାଗାରେ ଅଶାନ୍ତ ମନ ଅଛି, ଯାହା ମୋତେ ଏତେ ବର୍ଷ ହେଲା ତିଳ ତିଳ କରି ମାରୁଛି, କୌଣସି ସ୍ଥାନରେ ପାଇଲିନି, କିନ୍ତୁ ଗୋଟେ ଅମୂଲ୍ୟ ବସ୍ତୁ ପ୍ରାପ୍ତ କଲି, ତାହା ହେଉଛି ଶାନ୍ତି, ଅପାର ଶାନ୍ତି। ଏ ଅତୃପ୍ତ ମନରୁ ମୁକ୍ତି ପାଇଁ ମୁଁ ଚରମ ଆନନ୍ଦ ଆଉ ଶାନ୍ତି ପ୍ରାପ୍ତ କଲି। ବୁଦ୍ଧିଧର୍ମା ସେତେବେଳେ ହସିଲେ ଏବଂ କହିଲେ, ମୁଁ ତ ଏହା ଚାହୁଁଥିଲି ଯେ ତୁମେ ପ୍ରକୃତରେ ଯାହା ମଣିଷର ଉଚ୍ଚତମ ଅବସ୍ଥା ଅଛି, ଚରମ ଶାନ୍ତି ଅଛି, ତାକୁ ପ୍ରାପ୍ତ କର। ଆଉ ସେଥିପାଇଁ ଏ ଗୋଟିଏ ହେଉଛି ରାସ୍ତା, ଯେଉଁ ମନ ଆମକୁ କଷ୍ଟ ଦେଉଛି, ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି, ତାକୁ ଥରେ ଖୋଜ, ସେ କେଉଁଠି ଅଛି, କେଉଁ ସ୍ଥାନରେ ଅଛି। ଅଦୃଶ୍ୟ ଶକ୍ତି, ସେ କିଛି ତାର ଅସ୍ତିତ୍ୱ ନାହିଁ, କିନ୍ତୁ ଆମକୁ ସେ ତିଳ ତିଳ କରି କଷ୍ଟ ଦେଇ ମାରୁଛି, ଆପଣଙ୍କୁ ମାରୁଛି, ଏମିତି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ମାରୁଛି, ଯନ୍ତ୍ରଣା ଦେଉଛି, ଅନାବଶ୍ୟକ ଯନ୍ତ୍ରଣା, ଯାହାର ଅସ୍ତିତ୍ୱ ବୋଲି କିଛି ନାହିଁ। ଏ ମନ ବୋଲି କିଛି ବି ନାହିଁ, ଆପଣ ଥରେ କେବେ ଖୋଜିଛନ୍ତି? ଥରେ ଖୋଜି ଦେଖନ୍ତୁ, କିଛି ସମୟ ଚୁପଚାପ ବସି ରଜାଙ୍କ ଭଳି ଖୋଜନ୍ତୁ, ଏ ମନ କେଉଁ ଜାଗାରେ ଅଛି, କେଉଁ ସ୍ଥାନରେ ଅଛି, ଆପଣଙ୍କର କେଉଁ ଅଙ୍ଗରେ ରହିଛି, ଯେ ଆପଣଙ୍କୁ ବିନା କାରଣରେ ସଦାସର୍ବଦା କଷ୍ଟ ଦେଉଛି। ଆପଣ ଯଦି ଥରେ ପ୍ରଚେଷ୍ଟା କରିବେ, ଆପଣ ଏଇ ଅତୃପ୍ତ ମନକୁ ତ ପାଇବେ ନାହିଁ, କିନ୍ତୁ ଚରମ ଆନନ୍ଦ ପାଇବେ, ଚରମ ଖୁସି ପାଇବେ, କାରଣ ମନର ମୃତ୍ୟୁରେ ହିଁ ଆନନ୍ଦ ପ୍ରାପ୍ତି ହୁଏ। ଯେତେବେଳେ ପର୍ଯ୍ୟନ୍ତ ମନର ସମାପ୍ତି ନ ହୋଇଛି, ମନ ଯେପର୍ଯ୍ୟନ୍ତ ସ୍ଥିର ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ ଅନ୍ତରାତ୍ମାର ସୁଖକୁ ଜାଣିପାରିବେ ନାହିଁ, ଚରମ ଆନନ୍ଦକୁ ଜାଣିପାରିବେ ନାହିଁ। ଯେତେବେଳେ ବି ଆପଣ ଦୁଃଖିତ ଅଛନ୍ତି, ଯେତେବେଳେ ବି ଚିନ୍ତିତ ଅଛନ୍ତି, ଯେତେବେଳେ ଆପଣ ମନ କଷ୍ଟ ଦେଉଛି, କିଛି ସମୟ ଚୁପଚାପ ବସନ୍ତୁ, ଏ ଅନ୍ତର ମଧ୍ୟକୁ ଯାତ୍ରା କରନ୍ତୁ, ବାହାର ଦୁନିଆକୁ ଛାଡ଼ି ଏ ଅନ୍ତର ମଧ୍ୟକୁ ଯାତ୍ରା କରନ୍ତୁ, ଖୋଜନ୍ତୁ ପ୍ରକୃତରେ ଏ ମନ କେଉଁଠି ଅଛି, ଯେଉଁ ମନ ମୋତେ କଷ୍ଟ ଦେଉଛି, ଯେଉଁ ମନ ମଧ୍ୟ ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି, ପ୍ରକୃତରେ କେଉଁ ଜାଗାରେ, ଯାହାର ଅସ୍ତିତ୍ୱ କ'ଣ, ମୁଁ ଥରେ ଖୋଜେ ତ। ସେ ରଜାଙ୍କ ଭଳି ଠିକ୍ ଖୋଜନ୍ତୁ, ଆଉ କିଛି ସମୟ ଖୋଜି ସାରିଲା ପରେ ଆପଣ ଅମୂଲ୍ୟ ହୀରା ପାଇବେ, ତାହା ହେଉଛି ଚରମ ଶାନ୍ତି, ମାନସିକ ଶାନ୍ତି। ଆଶା କରୁଛି ଏ ସୁନ୍ଦର କାହାଣୀ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆକୁ ପ୍ରୟୋଗ କରି ନିଜେ ଅନୁଭବ କରିବେ, ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ଏ ଚରମ ଆନନ୍ଦକୁ ଅନୁଭବ କରିବା ପାଇଁ ପ୍ରୟାସ କରିବେ। ଏ ଅମୂଲ୍ୟ ଶିକ୍ଷାକୁ ଆପଣ ଜୀବନରେ ଲଗେଇବେ, ଅମୂଲ୍ୟ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁଠି ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା ବିଭିନ୍ନ ପ୍ରକାର କାହାଣୀ ମାଧ୍ୟମରେ, ବାର୍ତ୍ତା ମାଧ୍ୟମରେ ଶୁଣିବା ପାଇଁ, ଜାଣିବା ପାଇଁ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ।